ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ସମସ୍ତେ ଭଲ ଅଛନ୍ତି ତ? ଆପଣମାନଙ୍କର ଦେହର ଯତ୍ନ ନିଅନ୍ତୁ, କାରଣ ପାଗ ଚେଞ୍ଜ ହେଇଯାଉଛି। ଏଥିପାଇଁ ନିଜ ନିଜର ପିଲାମାନଙ୍କର ନିଜ ନିଜର ଶରୀରକୁ ମଧ୍ୟ ଯତ୍ନ ନିଅନ୍ତୁ। ଆସନ୍ତୁ ଆଜିର ସାରାଂଶକୁ ଦେଖିବା। ଆଜିର ବିଷୟବସ୍ତୁ ହେଉଅଛି ପ୍ରାର୍ଥନା କ'ଣ ଅଟେ, ପୁଣି କ'ଣ ପାଇଁ ପ୍ରାର୍ଥନା କରାଯାଏ। ଆମମାନଙ୍କର ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣିଅଛନ୍ତି, ସେମାନେ ପ୍ରକୃତ ବିଷୟ ଜାଣନ୍ତି କି ପ୍ରାର୍ଥନା କ'ଣ। ନ ଜାଣିଲେ ମଧ୍ୟ ସେମାନେ ପ୍ରାର୍ଥନା ବୋଲି କହିଲେ ଆଖି ବନ୍ଦ କରିବାର ଜାଣନ୍ତି, ସତ କି ନାହିଁ? ପ୍ରାର୍ଥନା ବୋଲି କହିଲେ ଆଖି ବନ୍ଦ କରିବାଟା ସମସ୍ତେ ଜାଣନ୍ତି। ତ ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରାର୍ଥନା ହେଉଛି ଏକ ଏହି ପ୍ରକାର ବିଷୟ ଯାହା ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରାଯିବ। ଯଦି ଆମେ ପ୍ରାର୍ଥନା କରୁନାହୁଁ, ତାହେଲେ ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ନାହିଁ। ପ୍ରାର୍ଥନା ମାନେ ବୋଲି କହିଲେ ଯେତେବେଳେ ସୁଖରେ ରହିବ, ଯେତେବେଳେ ସୁଖ ଶାନ୍ତି ସମୃଦ୍ଧି ରହିବ, ସେତେବେଳେ ମୁଁ ପ୍ରାର୍ଥନା କରିଦେବି। ଯେତେବେଳେ ସମୟ ମିଳିବ ସେତେବେଳେ ହିଁ ମୁଁ ପ୍ରାର୍ଥନା କରିବି। ଆଉ ସମୟ ନ ମିଳିଲେ କରିବନି। ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ଯେଉଁ ପ୍ରକାର ସମସ୍ୟା ହେଉନା କାହିଁକି, ଯେଉଁ ଜାଗାରେ ରୁହନ୍ତୁ ନା କାହିଁକି, ପ୍ରାର୍ଥନା ଆମମାନଙ୍କ ଜୀବନର ଶୈଳୀ ହେବାର ଉଚିତ। କାରଣ ପ୍ରାର୍ଥନା ଏକ ଏହି ପ୍ରକାର ଶକ୍ତି ଯାହା ପରମେଶ୍ୱରଙ୍କ ଉପସ୍ଥିତିରେ ଆମମାନଙ୍କୁ ପ୍ରସ୍ତୁତ କରାଇବ। ପ୍ରାର୍ଥନା ଏକ ଏହି ପ୍ରକାର ଶକ୍ତି ଯାହା ପରମେଶ୍ୱରଙ୍କ ସହିତ ଆମକୁ ଏକ ଦୃଢ଼ ସମ୍ପର୍କ ସ୍ଥାପନ କରିବ। ଠିକ୍ ଅଛି। ପ୍ରାର୍ଥନା କ'ଣ? ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନା କରିବା। ଯଦି ଆପଣମାନେ ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖୁଅଛନ୍ତି, ତାହେଲେ ନିହାତି ଆପଣମାନେ ପ୍ରାର୍ଥନା କରିବେ। ଯଦି ରଖୁନାହାନ୍ତି ତ ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ। ଠିକ୍ ଅଛି। ତ ପ୍ରାର୍ଥନା କ'ଣ? ପ୍ରାର୍ଥନା କ'ଣ ପାଇଁ କରାଯାଏ ଓ ପ୍ରାର୍ଥନା କରିବା ପଛରେ ଉଦ୍ଦେଶ୍ୟ କ'ଣ? ପ୍ରାର୍ଥନା ବିଷୟରେ ଆସନ୍ତୁ କେତେ ଗୁଡ଼ିଏ ଭଲ ବିଷୟ ଆମେ ଶିଖିବା। ପ୍ରଥମରେ ଲୁକ ପୁସ୍ତକ 18:1 ଲେଖାଯାଇଅଛି, ପରମେଶ୍ୱର ତାଙ୍କ ଶିଷ୍ୟମାନଙ୍କୁ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଦେଇ ସେ ପ୍ରାର୍ଥନା କରିବାକୁ କହିଲେ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବା ନିମନ୍ତେ କହିଲେ। କେଉଁଠି ଲେଖା ଅଛି? ଲୁକ ପୁସ୍ତକ 18:1। ଦ୍ୱିତୀୟ ବିଷୟ, ପାଉଲ କହିଲେ ଆପଣ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରାର୍ଥନା କରିବା ବାଧ୍ୟ। କଲୋସ୍ୟ ପୁସ୍ତକ 4:2 ଲେଖାଯାଇଅଛି, ପ୍ରାର୍ଥନା କରିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ବାଧ୍ୟ। ଯେ ପ୍ରକାର ଆମେ ଖାଉଅଛୁ, ନ ଖାଇଲେ ଆମେ ବଞ୍ଚୁଛୁ କି ନା? ନ ଖାଇଲେ ଏ ପ୍ରକାର କୌଣସି ମନୁଷ୍ୟ କି ପଶୁ ମଧ୍ୟ ବଞ୍ଚେ ନାହିଁ। ତ ସେଇ ପ୍ରକାର ଆତ୍ମିକ ଲୋକମାନେ, ଖ୍ରୀଷ୍ଟୀୟ ଲୋକମାନେ, ଯୀଶୁଙ୍କ ଲୋକମାନେ, ଯୀଶୁଙ୍କ ପିଲାମାନେ, ଯୀଶୁଙ୍କ ପୁଅ ଝିଅମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ତୃତୀୟ ବିଷୟ, ଯେଉଁମାନେ ପ୍ରାର୍ଥନା କରନ୍ତି, ପରମେଶ୍ୱର ସେହି ପ୍ରାର୍ଥନା ହେତୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ପ୍ରାର୍ଥନା କ'ଣ? ଏକ, ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ ପ୍ରାର୍ଥନା କରିବାକୁ। ଦ୍ୱିତୀୟ ବିଷୟ, ପାଉଲ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହିଲେ ପ୍ରାର୍ଥନା କରିବାକୁ। ତୃତୀୟ ବିଷୟ, ପ୍ରାର୍ଥନା ଦ୍ୱାରା ପରମେଶ୍ୱର ଆଶୀର୍ବାଦକୁ ଦେଇଥାନ୍ତି। ମାଥି ପୁସ୍ତକ 7:7 ଲେଖାଯାଇଛି, ଏଇଟା ସମସ୍ତେ ଜାଣିଥିବା ବିଷୟ ଅଟେ। 7:7 ଲେଖାଯାଇଅଛି, 7:7 ଲେଖାଯାଇଅଛି କି ମାଗ, ତାହେଲେ ଆମ୍ଭେ ତୁମକୁ ଦେବା। ହାଲେଲୁୟା। ତ କ'ଣ? ପରମେଶ୍ୱର ଯେଉଁମାନେ ମାଗନ୍ତି ସେମାନଙ୍କୁ ପରମେଶ୍ୱର ଦେବେ। କେମିତି ଦେବେ? ଯେଉଁମାନେ ପ୍ରାର୍ଥନା କରନ୍ତି ତାଙ୍କୁ ହିଁ ଦେବେ। ପ୍ରଭୁ ମୋତେ ଦେଇଦିଅ, ପ୍ରଭୁ ମୋତେ ପାସ୍ କରିଦିଅ, ପ୍ରଭୁ ମୁଁ କେବେ କିନ୍ତୁ ମୁଁ ଯାଉନଥିବି ଚର୍ଚ୍ଚକୁ, ପ୍ରଭୁ ମୋତେ ପ୍ରାର୍ଥନା କରିଦିଅ, ପାଷ୍ଟର ବାବା ମୋତେ ପ୍ରାର୍ଥନା କରିଦିଅ। ହେବନି। ପ୍ରତ୍ୟେକ ବ୍ୟକ୍ତିଗତ ସମୟ ପରମେଶ୍ୱରଙ୍କୁ ଦେବା ଉଚିତ, ତେବେ ଯାଇ ଆଶୀର୍ବାଦ ଆସିବ। ଓକେ, ବ୍ୟକ୍ତିଗତ ସମୟ ପରମେଶ୍ୱରକୁ ଦିଅ। ଚତୁର୍ଥ,
ବିଷୟ, ଯୀଶୁ ନିଜେ ପ୍ରାର୍ଥନା କଲେ। ପ୍ରାର୍ଥନା ଏକ ଏହି ପ୍ରକାର ଶକ୍ତି କି ଯୀଶୁ ମଧ୍ୟ ପ୍ରାର୍ଥନା କଲେ। ଯଦି କୌଣସି ବିଷୟ ଆବଶ୍ୟକ ନାହିଁ ତାହେଲେ ଯୀଶୁ କରିନଥାନ୍ତେ। ପ୍ରାର୍ଥନାଟା ଆବଶ୍ୟକ ନଥାନ୍ତା, ଯୀଶୁ କରିନଥାନ୍ତେ। ଯୀଶୁ ଯାହା କିଛି କଲେ ଆମମାନଙ୍କୁ ତାହା କରିବାକୁ ବାଧ୍ୟ, କାରଣ ସେ ଆମମାନଙ୍କ ନିମନ୍ତେ ଏକ ଆଦର୍ଶ ସ୍ୱରୂପ ହୋଇଅଛନ୍ତି। ଏଥିପାଇଁ ଆମମାନେ ପ୍ରାର୍ଥନା କରିବା ନିହାତି ଦରକାର। ଲେଖାଯାଉଛି ମାର୍କ 6:46, ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ। ବିଭିନ୍ନ ପ୍ରକାର ବାଇବଲରେ ଆମେ ବିଭିନ୍ନ ପ୍ରକାର ପଦପର୍ବ ଦେଖୁ କି ଯୀଶୁ ପ୍ରାର୍ଥନା କଲେ। ତ ଯୀଶୁଙ୍କୁ ଯଦି ଆପଣମାନେ ଜାଣିଅଛନ୍ତି, ଯୀଶୁଙ୍କ ଠାରୁ ଯଦି ଆଶୀର୍ବାଦ ପ୍ରାପ୍ତ ହେବାକୁ ଚାହୁଁଅଛନ୍ତି, ଯୀଶୁଙ୍କ ସହିତ ଯଦି ରହିବାକୁ ଚାହୁଁଅଛନ୍ତି, ପ୍ରାର୍ଥନା ଆମମାନଙ୍କୁ ନିହାତି ଦରକାର। ଓକେ, ପ୍ରାର୍ଥନା ଆମମାନଙ୍କୁ ନିହାତି ଦରକାର। ମୁଁ କିଛି ମେନ୍ ପଏଣ୍ଟ ଗୁଡ଼ାକ ମୁଁ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଉଅଛି, ତ ଆପଣମାନେ ଲେଖନ୍ତୁ ଓ ଆପଣମାନଙ୍କର ଜୀବନରେ ବ୍ୟବହାର କରନ୍ତୁ। ଆଉ ଦ୍ୱିତୀୟ ବିଷୟ, ଆମମାନେ କି ପ୍ରକାର ଆମ୍ଭର ପ୍ରାର୍ଥନାକୁ ଆମେ ଷ୍ଟାର୍ଟ କରିବା। ସତ ନା ନାହିଁ? ପ୍ରାର୍ଥନା ତ କରିବାଟା ସମସ୍ତେ ଜାଣନ୍ତି, କିନ୍ତୁ କି ପ୍ରକାର କରିବା, କି ପ୍ରକାର କରନ୍ତି ପ୍ରାର୍ଥନା, ତା ଅନେକ ଲୋକ ଜାଣନ୍ତି ନାହିଁ। ତ ଆସନ୍ତୁ ଆଜି ଆମମାନେ ଶିଖିବା। ଅନେକ ଲୋକଙ୍କର ପ୍ରାର୍ଥନା ଭିତରେ ଏକ ମୂଳ ମନ୍ତ୍ର ଥାଏ। କେତେ ଲୋକ ତ ପ୍ରାର୍ଥନା କଲେ ପୁରା ଆମମାନଙ୍କୁ ଖୁସି ଲାଗିଯାଏ। କେତେ ଲୋକ ପ୍ରାର୍ଥନା କଲେ ଆମେ ନିଜକୁ ଅନୁଭବ କରୁ କି ଆମେ ଆଶୀର୍ବାଦିତ ଅଟୁ। ସତ କି ନାହିଁ? ତ ପ୍ରାର୍ଥନା ବିଷୟରେ ଆମମାନେ ବହୁତ କିଛି ବିଷୟ ଜାଣିବାର ଅଛି। ତ ଆସନ୍ତୁ ଆମେ ଆଉ କିଛି ବିଷୟ ଜାଣିବା। ଦ୍ୱିତୀୟ, କି ପ୍ରକାର ଆମେ ପ୍ରାର୍ଥନାକୁ ଆରମ୍ଭ କରିବା। ପ୍ରାର୍ଥନା ଏକ ଗୁପ୍ତ ମନ୍ତ୍ର ନୁହେଁ କି ତା ମନ୍ତ୍ର କହିଦେଲେ ଆପଣମାନେ ଯାଇକି ଜପ କରିକି ଆପଣମାନେ ପାଇଯିବେ। ପ୍ରାର୍ଥନା ଏକ ମୂଳ ମନ୍ତ୍ର ନୁହେଁ। କ'ଣ? ପ୍ରାର୍ଥନା ଏକ ମୂଳ ମନ୍ତ୍ର ନୁହେଁ। ଏଇଟା କି ପ୍ରକାର କରିହେବ ସେମିତି କିଛି ନାହିଁ। ବାସ୍ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ଯେ ପ୍ରକାର ପରସ୍ପର କଥା ହେଉଛନ୍ତି, ଆପଣ ଯେ ପ୍ରକାର ନିଜର ପ୍ରେମିକ ସହିତ କଥା ହେଉଛନ୍ତି, ସେଇ ପ୍ରକାର ପ୍ରାର୍ଥନା କରିବା ଶିଖନ୍ତୁ। ପ୍ରାର୍ଥନା ବୋଲି କହିଲେ କଥାବାର୍ତ୍ତା ହେବାର। ପ୍ରାର୍ଥନା ବୋଲି କହିଲେ ଲୋକଙ୍କ ସହିତ ପ୍ରେମର ସମ୍ପର୍କ ରଖିବାର। ପ୍ରାର୍ଥନାର ବୋଲି କହିଲେ ନିଜର ଦୁଃଖକୁ ଜଣାଇବାର। ତ ବାଇବଲରେ ଶିଷ୍ୟମାନେ କହିଲେ, ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା ଶିଖାଅ। କିନ୍ତୁ ଏହା କହିନାହାନ୍ତି କି ପ୍ରକାର ପ୍ରାର୍ଥନା କରାହେବ ତାହା ଆମମାନଙ୍କୁ ଶିଖାଅ। ଶିଷ୍ୟମାନେ କେବେ କହିନାହାନ୍ତି ଏହି ପ୍ରକାର। ବୁଝୁଛନ୍ତି? ଶିଷ୍ୟମାନେ କେବେ କହିନାହାନ୍ତି କି, ଏହା ଲେଖାଯାଉଛି ଲୁକ ପୁସ୍ତକ 11:1, ପ୍ରଭୁ ଆମମାନଙ୍କୁ କିପରି ପ୍ରାର୍ଥନା କରିବାକୁ ହେବ ତାହା ଶିଖାନ୍ତୁ। ସେମିତି କହିନାହାନ୍ତି। ଶିଷ୍ୟମାନେ କହିଲେ, ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା ଶିଖାଅ। ଠିକ୍ ଅଛି? ତ ପ୍ରାର୍ଥନା ଶିଖାଅ। ତ ଆମମାନଙ୍କୁ ପ୍ରାର୍ଥନା ଶିଖିବାକୁ ହେବ। କି ପ୍ରକାର ପ୍ରାର୍ଥନା ଆମମାନଙ୍କୁ କରିବାକୁ ପଡ଼ିବ, କେଉଁ ପ୍ରକାର ଶୈଳୀରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଅନେକ ଲୋକ ଅଛନ୍ତି ମଣ୍ଡଳୀ ଗୃହରେ ବାକ୍ୟ ପାଇଁ ପ୍ରାର୍ଥନା କର ବୋଲି କହିଲେ ସେମାନେ ମନ୍ତ୍ରୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଏ ପ୍ରକାର ହେଉନି କି? ହୁଏ। ଶେଷ ପ୍ରାର୍ଥନା କର ବୋଲି କହିଲେ ପ୍ରଥମରୁ ଶେଷ ପୁରା ସରେଇ ଦେବେ। ନା, ଆମମାନଙ୍କୁ ପ୍ରାର୍ଥନା କରିବା ନେଇ ଶିଖିବାର ଅଛି। ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବା ଶିଖାଅ। ଯେତେବେଳେ ଆପଣମାନେ ଆଣ୍ଠୁରେ ଆସିବେ ଆଉ ପ୍ରାର୍ଥନା କରିବା ଶିଖିବେ, ପବିତ୍ର ଆତ୍ମା ଆପଣମାନଙ୍କୁ ପ୍ରାର୍ଥନା ଶିଖାଇବାକୁ ଆରମ୍ଭ କରିବେ। ଠିକ୍ ଅଛି? ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ କର। ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ ମୋତେ ପ୍ରାର୍ଥନା ଶିଖାଅ। ଆଉ ଅନେକ ପ୍ରକାର ଆମମାନଙ୍କ ଖ୍ରୀଷ୍ଟିଆନ ମା' ବାପା ଭାଇ ଭଉଣୀମାନେ ଅନେକ ଅଛନ୍ତି, ଯେଉଁମାନେ କି ବିଶ୍ୱାସ କରନ୍ତି ସକାଳରେ ମୁଁ ପ୍ରାର୍ଥନା କରିବି। ସକାଳ ପ୍ରକୃତ ସମୟ, ସକାଳ ଭଲ ସମୟ ମୁଁ ପ୍ରାର୍ଥନା କରିବି ବୋଲି ଅନେକ ବିଶ୍ୱାସୀମାନେ ଆମମାନଙ୍କ ମା' ବାପା ମାନେ ମଧ୍ୟ ୟୁଜ୍ କରନ୍ତି। ତାହା ପ୍ରକୃତରେ ସତ୍ୟ ଅଟେ କି ଆମମାନେ ସୂର୍ଯ୍ୟ ବାହାରିବା ପୂର୍ବରୁ ଯଦି ଆମେ ଉଠି ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କ ମନ ମସ୍ତିଷ୍କ, ଆମମାନଙ୍କର ହୃଦୟ ସବୁକିଛି ସୁସ୍ଥିର ଥାଏ। ବାତାବରଣ ପରିବେଶ ମଧ୍ୟ ସୁସ୍ଥିର ଥାଏ। ଏଥିପାଇଁ ଆମମାନେ ଯାହା ପ୍ରାର୍ଥନା କରୁ, ଆମମାନେ ସୁସ୍ଥିର ଭାବେ ପ୍ରାର୍ଥନା କରିଥାଉ, ପ୍ରକୃତ ଭାବେ ପ୍ରାର୍ଥନା କରିଥାଉ। ଏଥିପାଇଁ ଅନେକ ଲୋକ ଏହାକୁ ବିଶ୍ୱାସ ମଧ୍ୟ କରନ୍ତି। ଆଉ ଅନେକ ଲୋକ ମଧ୍ୟ ଆଲାରାମକୁ ବିଶ୍ୱାସ କରନ୍ତି। ସେମାନଙ୍କ ମଧ୍ୟରେ ସେଇ ପ୍ରକାର ଚିନ୍ତା, ସେଇ ପ୍ରକାର ଭାବନା ନଥାଏ। ଏଥିପାଇଁ ଆଲାରାମକୁ ସେମାନେ ୟୁଜ୍ କରନ୍ତି କି ଆଲାରାମ ବାଜୁ ଉଠିକି ମୁଁ ପ୍ରାର୍ଥନା କରିବାର ଅଛି ବୋଲି କହିବେ। କିନ୍ତୁ ଯାହା ହେଉନା କାହିଁକି, ଆପଣମାନେ ଉଠନ୍ତୁ ବା ଆଲାରାମ ରଖନ୍ତୁ, ଆପଣମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଯେଉଁମାନେ ଉଠି ପାରୁନାହାନ୍ତି ସେମାନେ ଆଲାରାମ ରଖନ୍ତୁ। ପ୍ରାର୍ଥନାର ଏକ ସମୟକୁ ନିରୂପଣ କରନ୍ତୁ।
प्रत्येक दिन परमेश्वर सहित कथा हेबाक आरंभ करंतु। प्रथमे 1 मिनिट प्रार्थना करंतु, द्वितीय 2 मिनिट प्रार्थना करंतु, तृतीय 3 मिनिट प्रार्थना करंतु। आपण मानकर समस्त विषय को, आपण मानकर समस्त दिन आपण माने प्रार्थना करिबारे बितांतु, प्रार्थना करिबारे बितांतु। आपण मान कहूनी सब बेले करंतु ना, किंतु किछि समय बाहर करंतु। ठीक अछि। आपण माने भाबिबे आज पळेला, ठीक अछि प्रभु आज करिबि ना ना, प्रार्थना केबी भी छाड़तु ना, कारण प्रार्थना आपण मानक जीवनर एक अंग अटे। प्रार्थना आपण मानकर जीवनर एक शक्ति केन्द्र अटे। जदि आपण माने प्रार्थना करूनांती ताले कौसी ना कौनसी स्थान रे आपण माने पड़ी जिवे। जदि आपण माने उठिबा को चाहउछंती प्रार्थना करंतु। जदि आपण मानक भविष्य उत्तम हेबाकू चाहउछंती प्रार्थना करंतु। तो मार्क पुस्तक 1:35 लिखा जाए कि यीशु प्रभात रे उठी से राति थाउणु उठी से परमेश्वर सहित निज घर को छाड़ी परमेश्वर सहित कथा हेबाकू लगिले। तो मो प्रिय माने जदि आपण मानकू ए शिक्षा उत्तम लगे तो आपण माने निश्चित भावे कमेंट करंतु, मेसेज करंतु, जा फल रे मु पुनर्बार आपण मानक मध्य उत्साहर सहित नूतन विषय शिक्षा देवा निमंते मु आगो को उठिबी। तो परमेश्वर आपण मानक आशीर्वाद करंतु। प्रार्थना करंतु, परमेश्वर आपणक सहित कथा हेबाकू चाहती। प्रार्थना करंतु, परमेश्वर आपण मानक उत्तम विषय देवाकू चाहती। प्रार्थना करबा शिखंतु, कारण ईश्वर आपण मानक परमेश्वर आपणक सहित कथा हेबाकू चाहती। केवल प्रार्थना माध्यम आमे तांग सहित कथा ही परिबा ओ से आमानक वाक्य माध्यम रे कथा ही परिबे। आसंतु प्रार्थना करबा शिखिबा। एई वाक्य एई शिक्षा आपण माने शिखंतु, पुरी आपण निज जीवन रे, आपण निज परिवार रे एहाको व्यवहार करंतु। आमीन।